ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି, ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି, ଲଜିଷ୍ଟିକ୍, ଜାହାଜ ନିର୍ମାଣ, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ସେଠି କାମ କରୁଛନ୍ତି। ଆମେ ସେହିସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ, ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି, ଏବଂ ଆମର ଉନ୍ନତ ଶିଳ୍ପ ନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ୍ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହୋଇଛି, ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।